আজি সকালৰ কিছু বড় খবৰ ৰৈছি ভিডিঅটি শেষ পৰ্যন্ত দেখন্তু আপোনাক ৰিকুৱেষ্ট কি টিকি সময় দেই দেশ বিদেশ তথা ৰাজ্যৰ গুৰুত্বপূৰ্ণ খবৰ দেখন্তু যাহা ফলৰে আপোন সব মুখ্য খবৰ গুৰক জানি পাৰিবে আপোনাক ভলে পাইবা দিয়ন্তু ভিডিঅকু লাইক কমেন্ট কৰন্তু সাংগ সাথী মানক শেয়াৰ কৰন্তু যদি আপোন আম চেনেলৰে নুৱা আছন্তি তেলে আম চেনেলক সাবস্ক্রাইব কৰন্তু ও পাখৰ থিবা বেল আইকনক প্ৰেছ কৰি অল নোটিফিকেশনক ক্লিক কৰন্তু ও যাহা ফলৰে আপোন ভিডিঅ পোষ্ট কৰিলে আপোনাক পাখক নোটিফিকেশন জীৱ চলন্তু জানিবা আজিৰ বড় খবৰ গুড়াক ফাস্ট নিউজ আজি দ্বিতীয় পর্যায়ে পশ্চিমবঙ্গ আসাম বিধানসভা নির্বাচন নন্দীগ্রামে হাই প্রোফাইল লড়ি গুরুবার পশ্চিমবঙ্গ আসাম বিধানসভা নির্বাচন পাই দ্বিতীয় পর্যায়ে ভোট গ্রহণ আরম্ভ হয়ে যাইছি এথিপাই সমস্ত প্রকার প্রস্তুতি সমাপ্ত হয়ে যাইছি দ্বিতীয় পর্যায়ে পশ্চিমবঙ্গর 30টি ও আসামর 40টি আসনরে মতদান হব ভোটদান সকাল 8টার আরম্ভ হয়ে সন্ধ্যা 6টা যায় জারি রহব পশ্চিমবঙ্গের 30টি আসন পাই 4টি জেলার 170 জন প্রার্থী অছন্তি সেবানক ভিতর 19 জন মহিলা সামিল অছন্তি 40 লক্ষ মহিলা এবং 80 জন কিন্নরক সমেত মোট 75 লক্ষ ভোটরক ভোটর এমানক ভাগ্য নির্ধারণ করিবে এই পর্যায়ে পূর্ব মেদিনীপুর জেলার হাই প্রোফাইল আসন তথা নন্দীগ্রামের মধ্যে ভোটদান গ্রহণ হব এই আসনর টিএমসি সুপ্রিমো তথা রাজ্যের মুখ্যমন্ত্রী মমতা ব্যানার্জী প্রতিদ্বন্দ্বিতা করুথবা বেলে বিজেপি তাঙ্ক বিরুদ্ধে শুভেন্দু অধিকারী প্রার্থী করেছে এই আসনের কি বিজয়ী হব তা টিএমসি ও বিজেপি পাই সম্মানর প্রশ্ন হয়ে উভা হয়ে যাইছে অন্যপটে আসামে পর্যাপ্ত 26 জন মহিলাঙ্ক সমেত 340 জন প্রার্থী সেমানক ভাগ্য পরীক্ষা করছন্তি 13টি জেলার 40 লক্ষ মহিলা 100 জন কিন্নরক সমেত মোট 75 লক্ষ ভোটরক সেমানক ভাগ্য নির্ধারণ করিবে মতদান পাই 10592টি পোলিং বুথ মধ্যে প্রস্তুত করা যাইছে এই পর্যায়ে বিজেপির পীয়ূষ হাজিরিয়া বিধানসভা উপবাচস্পতি অর্মুল লক্সকর কংগ্রেসর সম্রহেন প্রমুখক ভাগ্য নির্ধারণ হব দুই নম্বর খবর বিধানসভা নির্বাচন আসন্তাকালি দ্বিতীয় পর্যায়ে নির্বাচন নন্দীগ্রাম উপরে সবিঙ্ক নজর আসন্তাকালি পশ্চিমবঙ্গ আসামর বিধানসভা নির্বাচন দ্বিতীয় পর্যায়ে মতদান হওয়াকু যাচ্ছি দ্বিতীয় পর্যায়ে পশ্চিমবঙ্গর 30টি এবং আসামর 40টি মতদান হওয়াকু যাচ্ছি পশ্চিমবঙ্গের 75 লক্ষ ভোটার 92 প্রার্থীঙ্ক ভাগ্য নির্ধারণ করিবে মাত্র এই পর্যায়ে সমস্তঙ্ক নজর রয়েছে হাই প্রোফাইল নন্দীগ্রাম আসন উপরে মুখ্যমন্ত্রী মমতা ব্যানার্জী নিজের পূর্বতন সহযোগী তথা বিজেপি প্রার্থী শুভেন্দু অধিকারীঙ্ক বিরুদ্ধে ময়দানরে অছন্তি পূর্ব মেদিনীপুর শুভেন্দু অধিকারীঙ্ক গৃহ জিল্লা এই জিল্লার রয়েছে নন্দীগ্রাম আসন এঠারে মমতা শুভেন্দু মধ্যে তীব্র প্রতিদ্বন্দ্বিতা দেখা মিলিছে মতদান কোভিড কটকণা মধ্যে হব পশ্চিম মেদিনীপুরে 9টি আসন বাঙ্কুড়ে 8টি এবং দক্ষিণ প্রাঙ্গণে 24টি ও পূর্ব মেদিনীপুরে 9টি আসন গুরুবার সকাল 7টায় মতদান আরম্ভ হয়েছে অধিকারী কইছন্তি যে নির্বাচন আয়োগ সমস্ত 10692টি মতদান কেন্দ্রকু সম্বোধনশীল ঘোষিত করছন্তি প্রায় কেন্দ্র বলয়ের 651 কোম্পানিকু মুতয়ন করাযাইছি পশ্চিমবঙ্গ দ্বিতীয় পর্যায়ে নির্বাচন সময়রে অনেক চেহারা অছন্তি তৃণমূল কংগ্রেস বিজেপি নির্বাচন সমস্ত 30টি আসন নির্বাচন লড়ুথবা বেলে লেফ 15টি আসনরে নির্বাচন লড়ুছি তিন নম্বর খবর গ্রাহকঙ্কু মিলিপারে আশ্বস্তি এলপিজি সিলিন্ডর পরে খুব শীঘ্র সস্তা হয়ে পারে পেট্রোল ও ডিজেল দর সরকারি ওয়েল কোম্পানি মার্কেটিং তথা রন্ধা গ্যাস দাম কমাইছন্তি এলপিজি দাম সিলিন্ডর পিছা 10 টঙ্কা কমিছি তেবে এই কম দাম এপ্রিল পহিলা অর্থাৎ গুরুবার লাগু হয়ে যাব এলপিজি দর দাম কমিথিবা বেলে এবে পেট্রোল ও ডিজেল দাম কমি পারে বলে চর্চা ধরিছি তৈল কোম্পানি পেট্রোল এবং ডিজেল দর কম করিবা কো যোজনা করছন্তি মিলিথিবা সূচনা অনুসারে পেট্রোল তুলনারে ডিজেল দাম কমি পারে সরকারি মালিকানা থিবা ভারতের সবটু বড় ফুয়েল রিটেল ইন্ডিয়াল অর কর্পোরেশন বা আইএসি বুধবার এলপিজি সিলিন্ডর দাম কমাইবা কো ঘোষণা করছি কোম্পানি নিজর এক বয়ানরে কইছি ঘরোই এলপিজি গ্রাহকঙ্কু আশ্বস্তি দেবা পাই ঘরোই এলপিজি সিলিন্ডর দাম পিছা সিলিন্ডর 10 টঙ্কা কম করা রইছি দিল্লির প্রতি সিলিন্ডর পিছা দাম 819 রু কমি 809 টঙ্কা করা যাইছি এই কম দাম 1 এপ্রিল রু লাগু হব জাতীয় গণমাধ্যমের প্রকাশিত খবর অনুসারে পেট্রোল এবং ডিজেল দর সস্তা হয়ে পারে কারণ আন্তর্জাতিক স্তরে তৈল দাম তৎকালীন বৃদ্ধি হওয়ার সম্ভাবনা নাই আইওসি অনুসারে ইউরোপ এবং এশিয়ার বর্ধিত করোনা মামলা এবং বিহাসপিনর প্রতিপার্শ্বকু নজরে রাখি আন্তর্জাতিক বাজারে ক্রুড অয়েল এবং পেট্রোলর উৎপাদন মধ্যে কম করে দিয়া হয়েছে এর সংকেত মিলছে যে খুব শীঘ্র পেট্রোল ও ডিজেল দর মধ্যে কমি যাই পারে চার নম্বর খবর আসাম বিধানসভা নির্বাচন তলমুর নির্বাচন প্রার্থী বিএসএফ প্রার্থী নিখোঁজ রাজ্যের চাঞ্চল্য সৃষ্টি বালুরল্যান্ডি পিপুলস ফ্রন্ট বা বিএসএফ তৈমুর বিধায়ক প্রার্থী রাজাং খুঙ্গজু বাসমতি ওপর রাম দাস বাসুমতি বুধবার দিন নিখোঁজ হয়ে যাই ঘটনা জনা পড়া পরে সারা রাজ্যের চাঞ্চল্য খেলি যাই
ମଙ୍ଗଳବାର ପର୍ଯ୍ୟନ୍ତ ବାସୁମତୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିବାର ଦେଖାଯାଇଥିଲା। ହେଲେ ବୁଧବାର ସକାଳୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଆସାମ ବିଧାନସଭା ନିର୍ବାଚନ ବିଏସ୍ଏଫ୍ କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ତମଲପୁରରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରୁ କେହି ତାଙ୍କୁ ଅପହରଣ କରିଥାଇପାରେ ବୋଲି ବିଏସ୍ଏଫ୍ କାର୍ଯ୍ୟକର୍ତ୍ତା ଆଶଙ୍କା କରୁଛନ୍ତି। ତିନ ପର୍ଯ୍ୟାୟରେ ହେଉଥିବା ଆସାମ ବିଧାନସଭା ନିର୍ବାଚନରେ ତମୋ ନିର୍ବାଚନ ମଣ୍ଡଳୀ ଲାଗି ଶେଷ ପର୍ଯ୍ୟାୟରେ ଏପ୍ରିଲ 6 ଭୋଟଦାନ ଆରମ୍ଭ ହେବାକୁ ଯାଉଛି। ତେବେ ତା ପୂର୍ବରୁ ପ୍ରାର୍ଥୀ ନିଖୋଜ ହେବା ବିଏସ୍ଏଫ୍କୁ ଚିନ୍ତାରେ ପକାଇ ଦେଇଛି। 5 ଖବର, ଅଲମ୍ପିକ୍ସ ପୂର୍ବରୁ ପାଟିଆଲାରେ କରୋନା ବିସ୍ଫୋରଣ, 24 ଖେଳାଳି କରୋନା ପଜିଟିଭ। ଲମ୍ବା ସମୟର ବିରତି ପରେ ଭାରତୀୟ ଖେଳାଳିକୁ ଇଣ୍ଡିଆନ୍ ଗ୍ରାଫି କାରଣରୁ ମଇଦାନକୁ ଫେରିବାର ମୌକା ମିଳିଥିଲା। ହେଲେ ବର୍ତ୍ତମାନ ଏହା କିଛି ଖେଳାଳିଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଦେଇଛି। ଭାରତୀୟ ଖେଳ ପ୍ରାଧିକରଣ ବା ସାଇବର ସୂତ୍ର ଅନୁସାରେ ବିଭିନ୍ନ ବିଭାଗର ଖେଳ ପାଇଁ ଖେଳି ଆସିଥିବା ଖେଳାଳି ସହ ସହଯୋଗୀ ଷ୍ଟାଫର 380 ସଦସ୍ୟଙ୍କ ମଧ୍ୟରୁ 24 ଆଥଲେଟିକ୍ କୋଭିଡ୍ ପରୀକ୍ଷାରେ ପଜିଟିଭ୍ ଥିବା ଜଣାପଡ଼ୁଛି। ପାଟିଆଲାକୁ ଜଣାଇଥିବା ଏକ ସୂତ୍ରରୁ କୁହାଯାଉଛି ଯେ ଏହି 24 ପଜିଟିଭ୍ଙ୍କ ମଧ୍ୟରୁ କେହି ଟୋକିଓ ଅଲମ୍ପିକ୍ ଖେଳିବାକୁ ଥିବା ଆଥଲେଟିକ୍ ନାହାନ୍ତି। ସାଇ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ପୁରୁଷ ବକ୍ସିଂ କୋଚ୍ ସିଏ କୁପ୍ତାନ ଏବଂ ସର୍ତ୍ତର କୋଚ୍ ମହେନ୍ଦ୍ର ସିଂ ଢିଲ୍ଲୋ ଏହି ସଂକ୍ରମିତଙ୍କ ମଧ୍ୟରେ ସାମିଲ ଅଛନ୍ତି। ସାଇ ନିଶ୍ଚିତ କରିଛନ୍ତି ଯେ ଏନ୍ଆଇଏସ୍ ପଟିଆଲା ପାଖାପାଖି 380 ଖେଳାଳିଙ୍କ କୋଭିଡ୍ ଯାଞ୍ଚ କରିଥିଲା। ଏଥିସହିତ ଆସିଥିବା ସହଯୋଗୀ ଷ୍ଟାଫ୍ଙ୍କ ମଧ୍ୟ ଟେଷ୍ଟ କରାଯାଇଥିଲା। ଏଥିରୁ 24 ଜଣ ପଜିଟିଭ୍ ଆସିଥିବାର ଜଣାପଡ଼ୁଛି। 6 ଖବର, କର୍ଣ୍ଣାଟକ ସରକାରରେ ବିଦ୍ରୋହ, ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କଲେ ଆଉ ଜଣେ ମନ୍ତ୍ରୀ। କର୍ଣ୍ଣାଟକରେ ବିଏସ୍ ଜେଦୁରାପ୍ପାଙ୍କ ବିରୁଦ୍ଧରେ ମନ୍ତ୍ରିମଣ୍ଡଳର ଅସନ୍ତୋଷ ବଢ଼ିବାକୁ ଦେଖାଯାଉଛି। ନିକଟରେ ବିଜେପି ବିଧାୟକ ବସନ୍ତ ଗୌଡ଼ା ୟତନ ମୁଖ୍ୟମନ୍ତ୍ରୀ ବଦଳାଇ ଦେବା ଲାଗି ଦାବି କରିଥିଲେ। ବୁଧବାର ରାଜ୍ୟ ଗ୍ରାମ ବିକାଶ ମନ୍ତ୍ରୀ ତଥା କେଶେଶ ଜେଦୁରାପ୍ପା ରାଜ୍ୟପାଳଙ୍କ ପତ୍ର ଲେଖି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ଜେଦୁରାପ୍ପାଙ୍କ ବିରୋଧରେ ହସ୍ତକ୍ଷେପ ପ୍ରଶାସନିକ ଅଧିକାର ଅଭିଯୋଗ ଆଣିଥିଲେ। ଏଥିରେ ସେ ବୋଲେରେ ବାଙ୍କୁ ମଧ୍ୟ ଲେଖିଥିବା ପତ୍ର ମୁଖ୍ୟମନ୍ତ୍ରୀ ତାଙ୍କ ବିନା ଅନୁମତିରେ ତାଙ୍କ ମନ୍ତ୍ରାଳୟ ଲାଗି ନିଷ୍ପତ୍ତି ନେଉଥିବା ଅଭିଯୋଗ କରିଛନ୍ତି। ତେବେ ରାଜ୍ୟରେ ନେତୃତ୍ୱକୁ ନେଇ ଅସନ୍ତୋଷ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବଦଳାଇବାରୁ ଦେଖାଇଗଲାଣି। ରାଜ୍ୟରେ ମନ୍ତ୍ରୀମାନେ ଜେଦୁରାପ୍ପାଙ୍କୁ ହଟାଇବା ଲାଗି ଅଣ୍ଟା ବିଲେଣି। ଏଥିରେ ମନ୍ତ୍ରୀମାନଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବଦଳା ଯାଇପାରେ ବୋଲି ଏବେ ଆଶଙ୍କା କରାଗଲାଣି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତନ ଦାବି କରୁଥିବା ବିଧାୟକ ବସନ୍ତ ଗୌଡ଼ା ଯଦି ୟେଦୁରାପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ନ ହଟାଯାଏ ତେବେ ରାଜ୍ୟ ରାଜନୀତିରେ ପାର୍ଟିକୁ କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି। ଏ ବିବାଦରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ମଧ୍ୟ ଅବଗତ କରାଇଛନ୍ତି। ତେବେ ରାଜ୍ୟରେ ବିଜେପି ଆଗାମୀ ନିର୍ବାଚନ ୟେଦୁରାପ୍ପାଙ୍କ ଚେହେରାକୁ ନେଇ ଲଢ଼ାଯିବନି ବୋଲି ଦଳର ଅନ୍ତଃମହଳରୁ ଶୁଣାଯାଉଛି। 7 ଖବର, ମିଳିତ କୃଷକ ମଞ୍ଚର ସଂସଦ ମାର୍ଚ୍ଚ ଆହ୍ୱାନ, ଜାଣନ୍ତୁ ଏଥିଲାଗି ଚାଷୀଙ୍କ ସମ୍ପୂର୍ଣ୍ଣ ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଗଣିତ ନୂତନ କୃଷି ଆଇନ ବିରୋଧରେ ମିଳିତ କୃଷକ ମଞ୍ଚର ଦିଲ୍ଲୀରେ ଆନ୍ଦୋଳନ 4 ପହଞ୍ଚି ଯାଇଛି। ତେବେ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସମାଧାନର ବାଟ ଫେରି ନାହିଁ। ଏଥିରେ ମିଳିତ କୃଷକ ମଞ୍ଚ ବୁଧବାର ସଂସଦ ଆହ୍ୱାନ ଦେଇଛନ୍ତି। ଚାଷୀଙ୍କ ସଂସଦ ଚଲୋ ଅଭିଯାନରେ 6 ହେବ, ହେଲେ ଏଥିଲାଗି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ ଏନେଇ ବିସ୍ତୃତ ଯୋଜନା ଜଣାଇ ଦିଆଯିବ ବୋଲି କୃଷକ ନେତାମାନେ କହୁଛନ୍ତି। କୃଷକ ମୋର୍ଚ୍ଚା ଅନୁସାରେ ଏହି ଅଭିଯାନରେ ଚାଷୀ ଓ ଶ୍ରମିକଙ୍କ ବ୍ୟତୀତ ମହିଳା, ଦଲିତ, ଆଦିବାସୀ, ବେରୋଜଗାର ଯୁବକ ଓ ସମାଜର ପ୍ରତ୍ୟେକ ବର୍ଗର ଲୋକେ ସାମିଲ ହେବେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତିପ୍ରିୟ ହେବ। ଏଥିଲାଗି ଲୋକେ ନିଜ ନିଜ ଯାନବାହନରେ ଦିଲ୍ଲୀ ସୀମା ପର୍ଯ୍ୟନ୍ତ ଆସିବେ ଓ ସେଠାରୁ ପାଦରେ ଚାଲି ଚାଲି ସଂସଦ ଭବନରେ ପହଞ୍ଚିଯିବେ। ଏଥିଲାଗି ଆଗାମୀ ଦିନରେ ଆନ୍ଦୋଳନ ନିମନ୍ତେ ଦିନ ଧାର୍ଯ୍ୟ ହେବ ବୋଲି କହିଛନ୍ତି। ତେବେ କୃଷକ ନେତାମାନେ ଏପ୍ରିଲ 10 କୁଣ୍ଡଲି ମାନସେର ପଲବଲ ଏକ୍ସପ୍ରେସ ୱେରେ ଜାମ୍ କରିବେ ବୋଲି ଘୋଷଣା କରିଛନ୍ତି। ଏପ୍ରିଲ 10 ଦିନ ସକାଳ 11 ରାଜମାର୍ଗ 24 ଲାଗି ଅବରୋଧ କରାଯିବ ବୋଲି କୁହାଯାଉଛି। ଏହାଛଡ଼ା କୃଷକ ଆନ୍ଦୋଳନ ଏପର୍ଯ୍ୟନ୍ତ ପ୍ରାଣ ହରାଇଥିବା ଚାଷୀଙ୍କୁ ଆଗାମୀ 6 ମଧ୍ୟରେ ସମର୍ପିତ କରାଯିବ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ କୃଷକ ଆନ୍ଦୋଳନ 4 ପୂର୍ତ୍ତ ହେବା ଅବସରରେ ମାର୍ଚ୍ଚ 26 ଦିନ ଭାରତ ବନ୍ଦର ଆହ୍ୱାନ କରାଯାଇଥିଲା। 8 ଖବର, ମହାରାଷ୍ଟ୍ରରେ କରୋନା ତାଣ୍ଡବ, ଅକ୍ଟୋବର ପରେ ପ୍ରଥମ ଥର ପାଇଁ ଆଉ ଗୋଟିଏ ଦିନରେ 200 ଅଧିକ ମୃତ। ମହାରାଷ୍ଟ୍ରରେ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାର ଦେଖାଯାଉଥିବାରୁ ଏବେ ପୁଣି ଥରେ ବଢ଼ିବାକୁ ଲାଗୁଛି। ଅକ୍ଟୋବର ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 200 ଅଧିକ ମୃତ୍ୟୁ ହୋଇଯାଇଛି। ରାଜ୍ୟରେ ଗତ 24 ମଧ୍ୟରେ ପାଖାପାଖି 40,000 ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ଗତ 24 544 ନୂତନ କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ 23,600 କରୋନା ସଂକ୍ରମିତ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଛନ୍ତି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଗତ 24 227 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁବରଣ ଘଟିଛି। ଏବେ ରାଜ୍ୟରେ ଆକ୍ଟିଭ୍ କରୋନା ମାମଲା 3
350,243 ରହିଛି। ଅନ୍ୟପଟେ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ 5,344 ନୂତନ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 414,773 ପହଞ୍ଚି ଯାଇଛି। ଆଜି ମୁମ୍ବାଇରେ 15 ଜଣ ମୃତ୍ୟୁବରଣ କରିଛନ୍ତି। ଏହାସହ ସହରର ମୃତକଙ୍କ ସଂଖ୍ୟା 11,690 ପହଞ୍ଚି ଯାଇଛି। ଏବେ ସୁଦ୍ଧା ରାଜ୍ୟରେ 54,694 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଛି। 9 ନମ୍ବର ଖବର, ପୁଣି ଥରେ ବଢ଼ିଲା ଆଧାର ପାନ୍ ଲିଙ୍କର ଅନ୍ତିମ ତାରିଖ, ଜାଣନ୍ତୁ କେତେ ଦିନ ମିଳିଛି ସମୟ। କରୋନା ସଙ୍କଟ କିମ୍ବା ଅନ୍ୟ କାରଣ ଯଦି ଆପଣ ନିଜର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିନାହାନ୍ତି ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତି ଖବର ଆସିଯାଇଛି। ପୁଣି ଥରେ ବଢ଼ିଲା ପାନ୍ ନମ୍ବରକୁ ଆଧାରର ସହ ସଂଯୋଗ କରିବାର ଅନ୍ତିମ ତାରିଖ, ଏବେ ଆପଣ ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହ ପାନ୍ ଲିଙ୍କ କରିପାରିବେ। ଆୟକର ବିଭାଗ ଟ୍ୱିଟ୍ କରି ବୁଧବାର ଏହାର ସୂଚନା ଦେଇଛନ୍ତି। ବିଭାଗ ଅନୁଯାୟୀ କେନ୍ଦ୍ର ସରକାର COVID-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଆଧାର ନମ୍ବରକୁ ପାନ୍ ସହ ସଂଯୋଗ କରିବାର ଅନ୍ତିମ ତାରିଖ 2021 ମାର୍ଚ୍ଚ 31କୁ ବଢ଼ାଇ 2021 ଜୁନ୍ 30 ପର୍ଯ୍ୟନ୍ତ କରିଦେଇଛନ୍ତି। କେନ୍ଦ୍ର ସରକାର ବୁଧବାର ମାତ୍ର କେଇ ଘଣ୍ଟା ପୂର୍ବରୁ ଆଧାର ପିଙ୍କ ଲିଙ୍କ ନେଇ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପୂର୍ବ ନିୟମ ଅନୁଯାୟୀ ପାନ୍ କାର୍ଡ ଓ ଆଧାର ଲିଙ୍କ କରିବା ପାଇଁ ବୁଧବାର ଅନ୍ତିମ ତାରିଖ ଥିଲା। ଏହି କାରଣ ବଡ଼ ସଂଖ୍ୟାରେ ଲୋକେ ଆୟକର ବିଭାଗର ୱେବସାଇଟ୍ରେ ଏକ୍ସପ୍ରେସ୍ କରିବା କାରଣରୁ ସାଇଟ୍ କ୍ରାସ୍ ହୋଇଯାଇଛି। ଅଚାନକ ବଡ଼ ସଂଖ୍ୟାରେ ଲୋକେ ସାଇଟ୍କୁ ଆସିବା ଏବଂ ଆକ୍ସେସ୍ କରିବାର କାରଣ ଆୟକର ବିଭାଗର ସାଇଟ୍ ଆଜି ପ୍ରାୟ 12:30 କ୍ରାସ୍ ହୋଇଯାଇଥିଲା। ଏଭଳି ସ୍ଥିତି ପ୍ରାୟ 6 ପର୍ଯ୍ୟନ୍ତ ଜାରି ରହିଥିଲା। ଅନେକ ଲୋକେ ଏନେଇ ଟ୍ୱିଟର ମାଧ୍ୟମରେ ଅଭିଯୋଗ କରିଥିଲେ ଏବଂ ଆଧାର ପାନ୍ ଲିଙ୍କ କରିବାର ଅନ୍ତିମ ତାରିଖ ବଢ଼ାଇବାକୁ ମଧ୍ୟ ଦାବି କରିଥିଲେ। 10 ନମ୍ବର ଖବର, ଭାରତ ପାଇଁ ଉଡ଼ାଣ ଭରିଲା ଆଉ 3 ରାଇଫେଲ ବିମାନ। ଚୀନ ସହିତ ଚାଲିଥିବା ସୀମା ବିବାଦକୁ ଭାରତରେ ବାୟୁସେନା ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ଏହାରି ଭିତରେ ପୁଣି 3 ରାଇଫେଲ ଲଢୁଆ ବିମାନ ଭାରତକୁ ଆସୁଛି। ଫ୍ରାନ୍ସରୁ ପାଖାପାଖି 7,000 କିଲୋମିଟର ଯାତ୍ରା ପରେ ରାଇଫେଲ ବିମାନ ଭାରତରେ ପହଞ୍ଚିବ। ଏହି ସମୟରେ ଏୟାର ଟୁ ଏୟାର ରିଫ୍ୟୁଲିଂ ହେବ, ଅର୍ଥାତ୍ ଉଡ଼ାଣ ସମୟରେ ଆକାଶରେ ଇନ୍ଧନ ଭରାଯିବ। 3 ରାଇଫେଲ ଭାରତ ଆସୁଥିବା ବେଳେ ଏଗୁଡ଼ିକର ଉଡ଼ାଣ ଭରିବାର ଭିଡ଼ିଓ ଆସିଯାଇଛି। ଫ୍ରାନ୍ସରୁ ରାଇଫେଲ ଉଡ଼ାଣ ଘଟୁଥିବାର ଭିଡ଼ିଓ ନ୍ୟୁଜ୍ ଏଜେନ୍ସି NIA ସେୟାର କରିଛନ୍ତି। ଭାରତ ସରକାର ଫ୍ରାନ୍ସରୁ 36 ରାଇଫେଲ କିଣିବାକୁ ଚୁକ୍ତି କରିଥିଲେ, ଯେଉଁଥିରେ 21 ବିମାନ ଭାରତକୁ ଦେଇଥିବା ବେଳେ ଏବେ 11 ବିମାନ କେବଳ ପହଞ୍ଚିଯାଇଛି। ଏଗୁଡ଼ିକ ଏବେ ଆମ୍ବାଲା ସ୍ଥିତ ବାୟୁସେନାର ଗୋଲ୍ଡେନ୍ ଏୟାର୍ସରେ ସାମିଲ ହୋଇଛନ୍ତି। ଆଜି ବାୟୁସେନା ପହଞ୍ଚୁଥିବା ଆଉ 3 ରାଇଫେଲ ବିମାନ ସେଗୁଡ଼ିକ ଗୋଲ୍ଡେନ୍ ଦ୍ୱାରା ଏକ୍ସପ୍ରେସ୍ରେ ମଧ୍ୟ ସାମିଲ ହେବେ। ଏ ସମସ୍ତ ରାଇଫେଲ ବିମାନକୁ ବାୟୁସେନା ଆବଶ୍ୟକତା ଅନୁସାରେ କେଉଁଠି ବି ବ୍ୟବହାର କରିପାରିବ। ଭାରତୀୟ ବାୟୁସେନା ପାଇଁ ରାଫେଲ ବିମାନ ଗେମ୍ ଚ୍ୟାଲେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଏହିସବୁ ରାଇଫେଲ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଶକ୍ତି ବଢ଼ିଯାଇଥିବା ବେଳେ ପଡ଼ୋଶୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ସେପଟେ ପୁଣି 3 ରାଇଫେଲ ବିମାନ ଭାରତକୁ ଆସୁଛି। 11 ନମ୍ବର ଖବର, ଆଜି 70ତମ ଉତ୍କଳ ଦିବସ, ଭାଷା ଭିତ୍ତିକରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ଆଜି 80ତମ ଉତ୍କଳ ଦିବସ ପାଳନ କରୁଛି ଓଡ଼ିଶା। 1933 ଏପ୍ରିଲ 1ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହୋଇଥିଲା ଓଡ଼ିଶା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଭାରତର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 1556 ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବାର ଦାବି ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମିହିର, ରାଧାନାଥ ରାୟ, ବସୁଦେବ ସୁଦୃଢ଼ ଦେବ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜି ଥିଲା। ପ୍ରଥମେ ଓଡ଼ିଶା ରାଜ୍ୟ 6 ଜିଲ୍ଲା ତଥା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ତିଆରି କରାଯାଇଥିଲା। ସାର୍ ଅଷ୍ଟିନ୍ ହବାକ ଓଡ଼ିଶାର ପହିଲା ରାଜ୍ୟପାଳ ଭାବେ ଶପଥ ନେଇଥିଲେ। 1940 ଏପ୍ରିଲ ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ଓଡ଼ିଶାକୁ 13 ଜିଲ୍ଲାକୁ ପୁନର୍ବିଭାଜନ କରି 30 ଜିଲ୍ଲାରେ ଭାଗ କରାଯାଇଥିଲା। ତେବେ ପ୍ରତିବର୍ଷ ଏପ୍ରିଲ ପହିଲା ଦିନକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣାଧାରକୁ ଆତ୍ମସମର୍ପଣ କରାଯାଏ। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଏପ୍ରିଲ ପହିଲାରୁ ପାଳିତ ହୋଇଥିବା ଉତ୍କଳ ଦିବସ ଓ ଅନୁରୂପ କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଉତ୍କଳ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବାରଣ କରାଯାଇଛି। 12 ନମ୍ବର, ଖରାରୁ ମିଳିବ ନାହିଁ ତ୍ରାଇ, ଜୁନ୍ ଯାଏଁ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ, ୱାର୍ଣ୍ଣିଂ କଲର୍ ଜାରି IAM। ଆହୁରି ତାତେଇବ ଖରା, ଅବ୍ୟସ୍ତ ହେବ ଜନଜୀବନ। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ଭାରତୀୟ ପାଣିପାଗ ବିଭାଗ ସତର୍କତା କରିଦେଇଛନ୍ତି। ଗ୍ରୀଷ୍ମ ଋତୁ ପାଇଁ IMD ଜାରି କରିଥିବା ଆଲର୍ଟ ଅନୁସାରେ ଏହି 3 ରାଜ୍ୟରେ ସାଧାରଣଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବ। ଏହି 3 ରାଜ୍ୟ ସହିତ ଉତ୍ତର ପୂର୍ବ ଓ ପଶ୍ଚିମ ସହିତ ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଯେତେବେଳେ କି ଦକ୍ଷିଣ ଅନ୍ତରୂପ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର, ଲଦାଖ, ପଶ୍ଚିମବଙ୍ଗ ଓ ଆସାମରେ ଉଚ୍ଚତମ ତାପମାତ୍ରା ସାଧାରଣ କମ୍
ଅନୁଭୂତ ହୋଇପାରେ ବୋଲି ଜଣାପଡ଼ୁଛି। ଏଥିସହିତ ସାମୁଦ୍ରିକ ଉପର ଭାଗର ତାପମାତ୍ରା ସାଧାରଣଠୁ କମ୍ ରହିବ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଲାଲାନିନି ସୃଷ୍ଟି ହେଉଥିବାର ଜଣାପଡ଼ୁଛି, ଯାହାର ପ୍ରଭାବ ଭାରତର ଗ୍ରୀଷ୍ମ ପ୍ରଭାବ ଉପରେ ଅନୁଭୂତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଗ୍ରୀଷ୍ମ ଓ ଶୀତ ଦିନରେ ତ୍ରାସମାର୍ସ ଆଲର୍ଟ ଜାରି କରିଛନ୍ତି। ପୂର୍ବରୁ ମେ ମାସ ପର୍ଯ୍ୟନ୍ତ IMD ଆଲର୍ଟ ଜାରି କରିଥିବା ବେଳେ ଏଥର ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।